ପହଞ୍ଚି ଗଲୁ ବାଲଟା କ୍ୟାମ୍ପରେ। ଲାଷ୍ଟ ଟାଇମ୍ ହେଲା ଦେଖ ଏ ଯୋଉ ଦୁଶ୍ଚି ନାଇଁ କି ଏଠି ଫାଷ୍ଟ ଖଳବେ ହେଲା ଏଠି ଫାଷ୍ଟ ଖଳବେ। इस सज्जन को क्या तकलीफ है भाई, क्या तकलीफ है इनको? ତାପରେ ଏତେ ବେଶୀ ବଡ ଅଛି ଏଟା ହେଲା ଆମ କଷ୍ଟମର ମାନଙ୍କୁ କଷ୍ଟ। कौन है ये लोग, कहां से आते हैं ये? ତାର ସାଙ୍ଗମାନେ ଟିକେ ଦେଖେଇଥିଲେ ଗହୁ କାଟ ଦିଟା ଗହୁ କାଟ ଦିଟା ସରି क्या है जरूर बेटो। हेलो गाइस कोई पार्टी बदलानी नहीं झूठ बोल रहा है। एटा होचे हमर खाया ପାଇଁ ଗୋଟେ ଜାଗା ଖୋଜୁଥିଲୁ ତ ଶୀତ ଲାଗୁଥିଲା ତ ଖରା ଜାଗା ଗୋଟେ ଖୋଜୁଥିଲୁ ଏଟା ମିଳିଛି ମଦ ଫଦ ଖାଚୁ ପକେଇଛୁ ଟିକେ ହେଲେ ବି ଆଡଜଷ୍ଟ କରିଦେବୁ ଆଉ ଗାଁରେ କେମିତି इसकी गारंटी मैं नहीं दे सकता। ଆଉ ଆମେ ଖାଇବା ପାଇଁ ଆଣିଛୁ ବିରିୟାନୀ ବିରିୟାନୀ ତ ସବୁ ଖାଉଛ ନା ତମେ ତ ଖାଇ ନଥିବ। मस्त जोक मारा रे ये हंस रे हलकट हंस। ଆଇଁଷ ଖାଇବା ଲୋକ ଖାଇଥିବେ ତ ମନ ଖାଇ ନଥିବ ସାଧା ବାଲା ମାନେ। अरे कहना क्या चाहते हो? ତ ଆମେ ଆଜି ଖୁସିରେ ଗୋଟେ ବିରିୟାନୀ ପାର୍ଟି ହବ ଖାଇବୁ ଲାଷ୍ଟ ଟାଇମ୍ ତ ଆଉ ବାଲଟା ଖାଇବାରେ ବିରିୟାନୀ ଖାଇବୁ ଆରାମରେ ଯିବୁ ଆଉ ତ କେବେ ଆଉ ଦେଖି ହେବ ନା ମେମୋରି ପାଇଁ ଗୋଟେ ଫଟୋ 2-3ଟା ଉଠେଇଦେବୁ ପୋଷ୍ଟ କରିଦେବୁ ସେଟା ଆମ ପିଲାଟାକୁ ଦେଖେଇବୁ ତମେ ବି ଦେଖେଇଦେବ ତମ ପିଲାଟାକୁ ମୋ ସାଙ୍ଗ ଯାଇଥିଲା ବୋଲି ଖୁସିରେ ହେଲା। ବିରିୟାନୀ ପାର୍ଟି କରିବା। सुकून का नाम सुना है? हाय हाय इतना सुकून। ବିରିୟାନୀ ଏଟା ବିରିୟାନୀ ଏଟା ମାଲ ପାଣି ମିଶାଇବା ପାଇଁ ଆଉ ଏଟା ଦିଟା माल पानी बुझदबा मार कोई पड़ोगी। मज़ा आया और मैं ये जो मज़ा है हिंदुस्तान के हर व्यक्ति को देना चाहता हूँ।